ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କଟକ ବଡ଼ ମେଡ଼ିକାଲରେ ବଡ଼ ବିଭ୍ରାଟ ବର୍ତ୍ତମାନ ସାମ୍ନାକୁ ଆସିଛି ଏସିବି ମେଡ଼ିକାଲ କଲେଜରେ ଅନ୍ଧାରୀ ଚିକିତ୍ସା ଭଳି ଉଦ୍ବେଗଜନିକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଜରୁରୀକାଳୀନ ୱାର୍ଡ଼ରେ ଟର୍ଚ୍ଚ ଆଲୁଅରେ ଡାକ୍ତର ରୋଗୀ ଦେଖୁଥିବାର ଭିଡ଼ିଓ ଏବେ ଏବେ ରାଜ୍ୟର ସବୁଠାରୁ ବଡ଼ ମେଡ଼ିକାଲ ଅବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି ଗତକାଲି ରାତି ପ୍ରାୟ ସାଢ଼େ ନଅଟାରେ କଟକ ଏସିବି ମେଡ଼ିକାଲ କଲେଜରେ ପନ୍ଦର ମିନିଟ୍ ପାଇଁ ବିଜୁଳି ଆଲୁଅ ଚାଲିଯାଇଥିଲା ଏହି ସମୟରେ ସେଠାରେ ଚିକିତ୍ସିତ ହେଉଥିବା ବ୍ୟକ୍ତି ଓ ଚିକିତ୍ସା କରୁଥିବା ଡାକ୍ତର ଟର୍ଚ୍ଚ ବ୍ୟବହାର କରି ଚିକିତ୍ସା କରିଥିଲେ ତେବେ ଜରୁରୀକାଳୀନ ବିଭାଗକୁ ରୋଗୀ ତତ୍କ୍ଷଣତଃ ଚିକିତ୍ସା ପାଇଁ ଆସୁଥିଲାବେଳେ କୌଣସି ବିକଳ୍ପ ବ୍ୟବସ୍ଥା ନ ରହିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ହସ୍ପିଟାଲ କର୍ତ୍ତୃପକ୍ଷ ପଚାରିବାରୁ ପନ୍ଦର ମିନିଟ୍ ପାଇଁ ବିଜୁଳି ଯାଇଥିଲା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା ବୋଲି କହିଛନ୍ତି କଟକ ଏସି ମେଡ଼ିକାଲର ଜରୁରୀକାଳୀନ ଅଧିକାରୀ ବଡ଼ ମେଡ଼ିକାଲର ବଡ଼ ଗୁମର ଆମେ କହିପାରିବା ବଡ଼ ବିଭ୍ରାଟ ଆମେ କହିପାରିବା କାରଣ କଟକ ଆମ ଓଡ଼ିଶାରେ ଆମେ କହିପାରିବା କଟକ ବଡ଼ ମେଡ଼ିକାଲକୁ ବହୁତ ଲୋକ ଆଶା କରିକି ଏଠିକି ଆସିଥାନ୍ତି ଆମେ ଭଲ ହୋଇକି ଯିବୁ କିନ୍ତୁ ଦେଖନ୍ତୁ ଏମର୍ଜେନ୍ସି ୱାର୍ଡ଼ରେ ଏଠି ଟର୍ଚ୍ଚ ଲାଇଟ୍ ଜାଳିକି ରୋଗୀଙ୍କ ବ୍ୟବସ୍ଥା କରାଯାଉଛି କେତେ ଢିଲା ରହିଛି କହିପାରିବା ମେଡ଼ିକାଲର ବ୍ୟବସ୍ଥା ଉପରେ ଜରୁରୀକାଳୀନ ୱାର୍ଡ଼ରେ